ଖାଇବା ବାଡ଼େଇକିରି କ'ଣ କରୁଛନ୍ତି ଅବସ୍ଥା ଗଛ ଅବସ୍ଥା କ'ଣ ହେଇଛି ସେଠାରେ ବାଡ଼େଇ ଦୋକାନ ଭାଙ୍ଗିକିରି ଯାଇକି ସେଠି ପହଞ୍ଚିବ। ଚା ଦୋକାନଟା ମୁଁ ଏଇଠି ଯୋଉ ପାସ୍ କରିକି ଷ୍ଟ୍ରକ୍ଚର ଢାଳିକି ଆଇଲି। କି ଅବସ୍ଥା କରିଛି ସେ ଗଛ ଅବସ୍ଥା କରିଛି କ'ଣ ଦେଖ ସେ ଗାଡ଼ିର ବାଁ ପଟା ଶୋଇକିରି ବୋଧେ ଭଳି କରିଛି କି କ'ଣ ପାଇଁ କରିଛି କିଏ ଜାଣି ଗୋଟେ ଗାଡ଼ି ଅବସ୍ଥା ହେଇଛି। ଗାଡ଼ି ନାଇଁ ସେ କ'ଣ ହେଇଛି କହିଲ ଭାଇ ଆଲକୋହଲ ନେଇ ମାଲପି ନାଇଁ ନିଦ ହେଇଯାଇଛି ମଦ ଫଦ କେହି ବି ନାହାନ୍ତି ଗାଡ଼ି ସ୍ପିଡି ଅଛି କଣ୍ଟ୍ରୋଲ କରିଛନ୍ତି। କାଲି କେତେବେଳେ ନା ଆଜି ସକାଳୁ ଭୋରୁ ଆଜି ନା କାଲି ଭୋରୁ ଚା ଦୋକାନ ଚାହା ଖୋଲିଥାନ୍ତା ଲୋକ ଥିଲେ କି ଅବସ୍ଥା ହେଇଥାନ୍ତା ଇଏ ଗାଡ଼ି ଉପରେ କି ଭଳିଆ କ'ଣ କରିବ। କମ୍ ଥିଲେ ଡ୍ରାଇଭର କୋଉଠି ଆସିବ ଡ୍ରାଇଭର ନାହିଁ ନା।